ନୂଆ ସରକାର ହେବାର 13 ମାସ ପରେ ବି ଛଅଟି ମନ୍ତ୍ରୀପଦ ଖାଲି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛଅଟି ବିଭାଗ, ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ତିନି ଚାରୋଟି ବିଭାଗ। ଏହା ସତ୍ତ୍ୱେ କିଛି ମନ୍ତ୍ରୀ ବିବାଦରେ ଫସି ଯାଇଛନ୍ତି। ରଥଯାତ୍ରାରେ ଶରଧାବାଲି ଦଳା ଚକଟାରେ ତିନି ଜଣଙ୍କ ମୃତ୍ୟୁ, ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଦି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଲେଶ୍ୱର ଏଫଏମ୍ କଲେଜ ଘଟଣା, ପ୍ରଶ୍ନପତ୍ର ଲିକ୍ ମାମଲା, କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ ମନ୍ତ୍ରୀଙ୍କ ଗାଡ଼ି ରହିବା ପ୍ରସଙ୍ଗରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଚର୍ଚ୍ଚାରେ ରହିଛନ୍ତି। ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ, ରାଜ୍ୟରେ ମହିଳା ଓ ଶିଶୁଙ୍କ ଉପରେ ପ୍ରତିଦିନ ଅତ୍ୟାଚାର ଓ ଦୁଷ୍କର୍ମ ବଢ଼ିବା ନେଇ ଖବର ରାଜ୍ୟବାସୀଙ୍କୁ ଅତିଷ୍ଠ କଲାଣି। ଏହି ପ୍ରସଙ୍ଗରେ ବଦନାମ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଅସଭ୍ୟ ଶବ୍ଦ କହିବା, ହଇଜା ବ୍ୟାପୀ ଲୋକେ ମରିବା ସମୟରେ ମନ୍ତ୍ରୀ ସର୍ବସମ୍ମୁଖରେ ନାଚିବା ପରି ବିବାଦରେ ଛନ୍ଦି ହୋଇଛନ୍ତି ସ୍ୱାସ୍ଥ୍ୟ ଓ ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମାଣ୍ଡିପଙ୍କା ଗାଁରେ ଅଖାଦ୍ୟ ଖାଦ୍ୟ ଖାଇ ଲୋକେ ମରିବା, ଆଳୁ ସଙ୍କଟ ସମସ୍ୟାକୁ ଦୂର କରିବାରେ ଅକ୍ଷମ ହେବା, ରାସନ କାର୍ଡ ବିବାଦ ଓ ଗଣମାଧ୍ୟମରେ ବିଭିନ୍ନ ବିବାଦୀୟ ବୟାନ ଦେଇ ବଦନାମ ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେହିପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୋକୁଳାନନ୍ଦ ମଲ୍ଲିକ, ରବି ନାୟକ, ପ୍ରଦୀପ ବଳ ସାମନ୍ତଙ୍କ ରିପୋର୍ଟ କାର୍ଡକୁ ନେଇ ଚର୍ଚ୍ଚା ହେଉଛି। ଖରାପ ପ୍ରଦର୍ଶନ ପାଇଁ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି। ନିଜର କାର୍ଯ୍ୟଧାରାକୁ ଠିକ୍ ଭାବେ ତୁଲାଇ ପାରୁ ନଥିବାରୁ ବିବାଦ ମୁଣ୍ଡ ଟେକୁଛି ସରକାରଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀ ନିଜ ଭାବମୂର୍ତ୍ତି ସଜାଡ଼ିବାକୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ନେଇ ଆଲୋଚନା ହେଉଛି। ତେବେ ଖରାପ ପ୍ରଦର୍ଶନ ପାଇଁ କିଛି ମନ୍ତ୍ରୀଙ୍କ ପଦ ନ ଯାଇପାରେ, କିନ୍ତୁ ବିଭାଗ ବଦଳିବ ନିଶ୍ଚିନ୍ତ ବୋଲି ଶୁଣିବାକୁ ମିଳୁଛି। 13 ମାସ ଧରି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବାରୁ ବିରୋଧୀ ଅନେକ ସମୟରେ ଆକ୍ଷେପ କରୁଛନ୍ତି। ସବୁ ପରେ ବି ଏକଥାକୁ ମାନିବାକୁ ପଡ଼ିବ କି ଏବେ ଓଡ଼ିଶାରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ତେବେ ମନ୍ତ୍ରୀ ପଦ ମିଳିବା ପାଇଁ ଯେଉଁମାନେ ସମ୍ଭାବ୍ୟ ତାଲିକାରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁରର ତିନି ଥରର ବିଧାୟକ ଜୟନାରାୟଣ ମିଶ୍ର, ବଡ଼ଚଣାର ବିଧାୟକ ଅମର ନାୟକ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ପଶ୍ଚିମ ଓଡ଼ିଶାର ଇରାଶିଷ ଆଚାର୍ଯ୍ୟ, ଭୁବନେଶ୍ୱରରୁ ବାବୁ ସିଂ, ଗଞ୍ଜାମରୁ ସରୋଜ ପାଢ଼ୀ, ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ମାତ୍ର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ସନାତନ ବିଜୁଳି ପ୍ରମୁଖ। ଏହା ସହିତ ଅଭିନେତାରୁ ନେତା ହୋଇଥିବା ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇପାରେ ବୋଲି କିଛି କହୁଛନ୍ତି। ଏପରିକି ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବା ଅନ୍ୟ କେହି ମହିଳା ବିଧାୟିକା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଛି। ତେବେ କିଛି ମନ୍ତ୍ରୀଙ୍କ ପଦ ଯାଇପାରେ ବା ନ ଯାଇପାରେ, କିନ୍ତୁ ବିଭାଗ ବଦଳିବା ନିଶ୍ଚିତ ଅଟେ। ଏବେ କିଛି ମନ୍ତ୍ରୀଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଚାଲିଯାଇପାରେ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ। କିଏ ଯିବେ, କିଏ ରହିବେ, ତାହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ହେଲେ ବି ଦଳର ସଭାପତି ଭାବେ ମନମୋହନଙ୍କ ନିଷ୍ପତ୍ତି ଗୁରୁତ୍ୱ ବହନ କରିବ। Bureau report, Odia news.live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।